ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ଦରମା ବୃଦ୍ଧିକୁ ନେଇ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 2016 ମସିହାଠାରୁ କନିଷ୍ଠ ଶିକ୍ଷକଙ୍କ ବିଭିନ୍ନ ସମସ୍ୟା ନେଇ ସରକାରଙ୍କୁ ଜଣାଇଛନ୍ତି, କିନ୍ତୁ ଇତିମଧ୍ୟରେ 5 ବର୍ଷ ବିତିଯାଇଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବା କୁହାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଦରମା ହାର କମ୍ ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛନ୍ତି। ରାଜ୍ୟରେ ଦରଦାମ ହୁ ହୁ ହୋଇ ବଢ଼ୁଥିବା ବେଳେ ସେମାନଙ୍କୁ ଦୈନିକ 217 ଟଙ୍କା ଆକାରରେ ମାସିକ 6512 ଟଙ୍କା ପ୍ରଦାନ କରାଯାଉଛି। ତେବେ ଅଣକୁଶଳୀ ଶ୍ରମିକର ପାରିଶ୍ରମିକ ଠାରୁ ମଧ୍ୟ ଟଙ୍କା ଦେବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଶିକ୍ଷକ ସଂଘ କହିଛନ୍ତି। ଅନ୍ୟପକ୍ଷରେ ଜଣେ ତାଲିମପ୍ରାପ୍ତି କୁଶଳୀ ଶିକ୍ଷକମାନଙ୍କ କାର୍ଯ୍ୟଦକ୍ଷତା ପାଇଁ ଅନେକ ସମୟରେ ପ୍ରଶଂସିତ ହେଉଥିବା ବେଳେ ସରକାରଙ୍କ ଶିକ୍ଷକମାନଙ୍କ ପ୍ରତି ପାତର ଅନ୍ତର କରୁଥିବା ଅଭିଯୋଗ କରିଛନ୍ତି। ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରୁଥିବା ଶିକ୍ଷକମାନେ ଦେଶର ଭବିଷ୍ୟତ ତିଆରି କରୁଥିବା ବେଳେ ଦରମା ବୃଦ୍ଧି କରନ୍ତୁ ବୋଲି କୁହାଯାଇଛି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।